ଆପଣମାନେ ତ ଆଳୁ ମସଲା ବହୁତ ଥର ବନେଇଥିବେ, କିନ୍ତୁ ଏଇଭଳି ଷ୍ଟାଇଲରେ ଲେମନ୍ ଜିରା ଆଳୁ କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ ସିଝେଇକି ଦେଇ ଛୋଟ ଛୋଟ ପୁରା ପିସେସ୍ରେ କଟିଂ କରିଦେଇଛି ତାର ଚୋପାକୁ ବାହାର କରି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ତାର କିଛି ଦରକାରୀ ସାମଗ୍ରୀ ଦେଖନ୍ତୁ। ଅଳ୍ପ ଟିକେ ମୁଁ ଛୋଟ ଛୋଟ ପିସେସ୍ରେ କଟିଂ କରି ରସୁଣ ନେଇଛି, ଅଳ୍ପ ଟିକେ ଅଦା, ପୁଣି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି। ତ ଏବେ ଆମେ ଗୋଟେ ହେମଦସ୍ତା ବା କୁଟୁଣି ନେବା। ଆପଣମାନେ ଚାହିଁଲେ ମିକ୍ସର ବି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ଖଦରା ପେଷ୍ଟ ହିଁ ବନେଇବେ। କିନ୍ତୁ ଦେଖିବେ, ଫ୍ରେଶ୍ ସେଇଭଳି ଯଦି ଛେଚିକିରି ଏଡ଼୍ କରିବେ ନା, ତାର ଟେଷ୍ଟ ଦେଖିବେ ଦୁଇଗୁଣା ବଢ଼ିଯାଇଥାଏ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ସେଥିରେ ଲୁଣକୁ ଏଡ଼୍ କରିକିରି ଆମେ ଟିକେ ଭଲସେ ଟିକେ ଆମେ କୁଟୁନି ସାହାଯ୍ୟରେ ଟିକେ କୁଟିଦେବା। ତ ଦେଖନ୍ତୁ, ପୁରାପୁରି ପେଷ୍ଟ ବନେଇବା ବିଲକୁଲ ଦରକାର ନାହିଁ, ଏଭଳି ଖଦରା ପେଷ୍ଟ ହିଁ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ବି ରଖିଦେବା। ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ପ୍ରଥମେ ଗୋଟେ ଆମେ କରେଇ ନେବା। ସେଥିରେ ଅଳ୍ପ ଟିକେ ମୁଁ ଏଠି ନେଇଛି ରିଫାଇନ୍ ତେଲ ନେଇଛି। ଆପଣମାନେ ଯେତିକି ତେଲ ଖାଇବେ, ସେ ଅନୁସାରେ ତେଲ ଏଡ଼୍ କରିବେ। ଯେହେତୁ ଆଜି ଆମେ ପ୍ରସ୍ତୁତ କରିଛନ୍ତି ଜିରା ଲେମନ୍ ଆଳୁ, ତ ଏଥିରେ ଟିକେ ଅଧିକ ତେଲ ଏଡ଼୍ ହୁଏ, ଯେହେତୁ କ୍ରିସ୍ପି ବନିବ। ତ ପୁଣି ସେଥିରେ ଅଳ୍ପ ଟିକେ ଗୋଟେ ଚାମଚ ଦେବା ଜିରା। ଜିରା ଏଡ଼୍ କରିସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଆଳୁକୁ। ଆଳୁକୁ ଏଡ଼୍ କରି ଦେଖନ୍ତୁ, ଏଇଭଳି ହିଁ ପ୍ରୋସେସ୍ରେ ଆକୁ ଆମେ ଆଳୁକୁ ଓଲଟେଇବା। ସବୁବେଳେ ଦେଖିବେ, ମାନେ କରେଇରେ ଏଡ଼୍ କରିସାରିବା ପରେ କଡ଼େଇ ସାହାଯ୍ୟରେ ଏଇଭଳି ପ୍ରୋସେସ୍ରେ ଓଲଟେଇବେ ତାକୁ। ଯଦି ଦେଖିବେ, ପିତି ପାତିଆ ଯଦି ଏଡ଼୍ କରିଦେବେ ନା, ସେ ଆଳୁ ଗୁଡ଼ା ପୁରା ଭାଙ୍ଗିଯିବ। ତ ଏଇଭଳି ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଏଇଭଳି ଦେଖିବେ କରେଇ ସାହାଯ୍ୟରେ ଓଲଟେଇବା। ତ ଦେଖନ୍ତୁ, କେତେ ପରଫେକ୍ଟଲି ପୁରା କଲର୍ ଆସିଯାଇଛି ଆଳୁରେ, ବହୁତ ବଢ଼ିଆ ପୁରା ଫ୍ରାଏ ହେଇସାରିଛି ଆଳୁଟି। ତ ଦେଖିବେ, ଏଇ ପ୍ରୋସେସ୍ ନା, ପ୍ରଥମେ ଆଳୁକୁ ଏଇଭଳି ପ୍ରୋସେସ୍ରେ ଫ୍ରାଏ କରିଦେବେ, ନହେଲେ ଆପଣମାନଙ୍କୁ ମୌକା ହିଁ ମିଳିବନି ଆଳୁକୁ ଏଇଭଳି କ୍ରିସ୍ପି କରିବାକୁ। ତ ଏଇ ଯେଉଁ ଆମେ କୁଟିକି ରଖିଥିଲେ ନା, ସେଥିରେ ଆମେ ରସୁଣ, ପୁଣି କଞ୍ଚା ଲଙ୍କା, ଅଦା, ସେ ପେଷ୍ଟକୁ ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ପରଫେକ୍ଟଲି ପୁରା ବନିଯିବ, ବହୁତ ହି ୟୁନିକ୍ ଷ୍ଟାଇଲ୍ରେ ବନିବ। ଆପଣମାନେ ଆଗରୁ ରୁଟି ସହିତ ଖାଇପାରିବେ, ପଖାଳ ସହିତ ତ ପୁରା ଜମିବ। ତ ଏବେ ଚାଲନ୍ତୁ, ଗୋଟେ ଢକନକୁ ବନ୍ଦ କରିଦେବା। 5 ମିନିଟ୍ ଟିକେ ସ୍ଲୋ ଆଞ୍ଚରେ ଟିକେ ଫ୍ରାଏ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମର ଆଳୁ ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। ଯେହେତୁ ଆମେ କ୍ରିସ୍ପି ବନେଇ ଦେଇଥିଲେ, ତ ଆଳୁ କେବଳ ଦେଖନ୍ତୁ, ସେଇଥିରେ ଆମେ ଅଳ୍ପ ଟିକେ ଲାଷ୍ଟରେ ଦେବା ଲେମ୍ବୁ, ସେଥିରେ ଏଡ଼୍ କରିବା, ଯେହେତୁ ଆମେ ପ୍ରସ୍ତୁତ କରିଛନ୍ତି ଲେମନ୍ ଆଳୁ। ତ ପୁଣି ଥରେ ଚାଲନ୍ତୁ, ଏବେ ଢକନକୁ ଟିକେ ଆଉ ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିଦେବା। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମର ଆଳୁ ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା, ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ବି ଦେଖାଉଛି, ବହୁତ ୟୁନିକ୍ ଷ୍ଟାଇଲ୍ରେ ବନିଛି। ତ ଆପଣମାନେ ଥରେ ଯଦି ୟାକୁ ବନେଇବେ ନା, ବାରମ୍ବାର ବନେଇକି ଖାଇବେ। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ଲେମନ୍ ଜିରା ଆଳୁ। ତ ଆପଣମାନେ ଘରେ ୟାକୁ ଥରେ ବନେଇକି ଦେଖନ୍ତୁ ନା, ସମସ୍ତେ ପସନ୍ଦ କରିବେ। ତ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।